ଏକଦିବସୀୟ ଟେଷ୍ଟ ଦଳ ଇଂଲଣ୍ଡ ଗସ୍ତରେ ଥିବାବେଳେ କ୍ରିକେଟ୍ ପ୍ରେମୀଙ୍କ ନଜର ସାମୟିକ ଭାବରେ ଆୟର୍ଲାଣ୍ଡ ବିପକ୍ଷ ଟି ଟ୍ୱେଣ୍ଟି ଟିମ୍ ଉପରେ ରହିବ। ଆୟର୍ଲାଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟି ଟ୍ୱେଣ୍ଟି ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଆଜି ଖେଳାଯିବ ସିରିଜ୍ର ପ୍ରଥମ ମ୍ୟାଚ୍। ରିଷଭ ପନ୍ଥ ଟେଷ୍ଟ ଡ୍ୟୁଟି ପାଇଁ ଇଂଲଣ୍ଡରେ ଥିବାରୁ ପ୍ରଥମ ଥର ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ଏହି ସିରିଜ୍ରେ କିଛି ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର ରହିବ, ବିଶେଷ କରି ଋତୁରାଜ ଗାଏକ୍ୱାଡ ଏବଂ ସଞ୍ଜୁ ସାମସନ୍ଙ୍କ ଉପରେ ନଜର ରହିବ। ପୂର୍ବରୁ ମିଳିଥିବା ସୁଯୋଗର ସଦୁପଯୋଗ କରିପାରିନାହାନ୍ତି ଦୁଇ ଖେଳାଳି। ଫିଟ୍ ହୋଇ ଫେରିଥିବା ସୂର୍ଯ୍ୟକୁମାର ୟାଦବଙ୍କ ପାଇଁ ଏହି ସିରିଜ୍ ଏକ ସୁଯୋଗ ସୃଷ୍ଟି କରିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜ୍ରେ ଦଳରେ ଥାଇ ବି ଗୋଟିଏ ହେଲେ ମ୍ୟାଚ୍ ଖେଳିନଥିବା ଜମ୍ମୁ ଏକ୍ସପ୍ରେସ୍କୁ ଆୟର୍ଲାଣ୍ଡ ସିରିଜ୍ରେ ସୁଯୋଗ ମିଳିବ କି ନାହିଁ ତାହା ଦେଖିବାକୁ ବାକି ରହିଲା। ଆଉ ଜଣେ ନବାଗତ ଅର୍ଶଦୀପ ସିଂ ମଧ୍ୟ ଆନ୍ତର୍ଜାତିକ ଡେବୁ ଅପେକ୍ଷାରେ ରହିଛନ୍ତି। ଟେଷ୍ଟ ଦଳ ସହିତ ରାହୁଲ ଦ୍ରାବିଡ୍ ଇଂଲଣ୍ଡ ଗସ୍ତରେ ଥିବାରୁ ଆୟର୍ଲାଣ୍ଡ ସିରିଜ୍ ପାଇଁ ଭିଭିଏସ୍ ଲକ୍ଷ୍ମଣ କୋଚ୍ ନିଯୁକ୍ତ ହୋଇଛନ୍ତି। ଆୟର୍ଲାଣ୍ଡ ଭାରତ ବିପକ୍ଷରେ କେବେ ବି ଟି ଟ୍ୱେଣ୍ଟି ମ୍ୟାଚ୍ ଜିତି ନାହିଁ। ଏଯାଏଁ ଦୁଇ ଦଳ ଭିତରେ ମୋଟ ତିନିଟି ମ୍ୟାଚ୍ ଖେଳାଯାଇଛି, ସବୁ ମ୍ୟାଚ୍ରେ ଜିତିଛି ଭାରତ। 2018ରେ ଆୟର୍ଲାଣ୍ଡ ଗସ୍ତରେ ଦୁଇଟି ମ୍ୟାଚ୍ ଖେଳିଥିଲା ଭାରତ, 76 ଏବଂ 143 ରନ୍ରେ ବିଜୟୀ ହୋଇଥିଲା ଦଳ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।